ନମସ୍କାର, ଆପଣମାନଙ୍କୁ ରାନୀ କିଚେନକୁ ସ୍ୱାଗତ। ଆଜି ଆମେ କମ୍ ସମୟରେ ସ୍ୱାଦିଷ୍ଟ କଡ଼େଇ ପିଠା ଶିଖିବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସେୟାର କରନ୍ତୁ, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର କଡ଼େଇ ପିଠା। ଦେଖନ୍ତୁ, ମୁଁ ଗୋଳଣିକୁ ଆଗରୁ ରେଡ଼ି କରିକି ରଖିଦେଇଛି। 2 କପ୍ ବିରିରେ 1 କପ୍ ଚାଉଳକୁ ଭଲ ଭାବରେ ପେଷ୍ଟ କରିନେଇଛି। ଗୋଳଣିକୁ ଏମିତି ତଳ ଉପର କରିଦିଅନ୍ତୁ, ଯାହାଫଳରେ ସେ ଫେଣେଇ ହୋଇଯିବ। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ତାକୁ ଏଇଭଳି ଭାବରେ ଏମିତି ଫେଣେଇ ଦିଅନ୍ତୁ। ସେଥିରେ ଅଳ୍ପ ପାଣି ଆଡ଼୍ କରନ୍ତୁ। ବେଶୀ ପାଣି ଦେବେନି କି ବେଶୀ ବହଳିଆ ମଧ୍ୟ କରିବେନି। ମିଡ଼ିୟମ୍ ସାଇଜ୍ରେ ତାକୁ ରଖିବେ। ରଖିକି ଭଲ ଭାବରେ ଫେଣେଇ ଦିଅନ୍ତୁ। ଆଉ ଗୋଳଣିଟିକୁ ଯେତେ ଭଲ ଭାବରେ ଫେଣେଇବେ, ସେ ଭଲ ସେତେ ସଫ୍ଟ ହୋଇଥାଏ। ଏମିତି ତଳ ଉପର ମଧ୍ୟ ଗୋଳଣିଟି କେତେ ଭଲ ଭାବରେ ଭଲ ଭାବରେ ଆପଣ ଫେଣେଇ ପାରିବେ। ଗୋଳଣିକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ଏବେ ଗୋଟେ କଡ଼େଇରେ ଅଳ୍ପ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ରଖିଥିବା ଗୋଳଣିକୁ ସେଥିରେ ଆଡ଼୍ କରିବା। ଏବେ ଆମେ ଗ୍ୟାସକୁ ସ୍ଲୋ କରିଦେବା। ସେଥିରେ ଗୋଟାଏ ଢାଙ୍କୁଣୀ ଘୋଡ଼େଇ ଦେବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ସ୍ଲୋ ଫ୍ଲେମ୍ରେ ରଖି କୁକ୍ କରିବା। ଦେଖନ୍ତୁ, 15-20 ମିନିଟ୍ ହୋଇସାରିଛି। ମୋ ପିଠା ଗୋଟେ ପଟ ସାଇଡ଼୍ ଭଲ ଭାବରେ ହୋଇସାରିଲାଣି। ଏବେ ପିଠାକୁ ସେପଟ ସାଇଡ଼୍କୁ ଲେଉଟେଇ ଦେବା। ତାକୁ ମଧ୍ୟ 20ରୁ 15 ମିନିଟ୍ ପର୍ଯ୍ୟନ୍ତ ସେମିତି ସ୍ଲୋ ଫ୍ଲେମ୍ରେ ରଖି ଢାଙ୍କୁଣୀ ଘୋଡ଼ାଇ ଦେବା। ଦେଖନ୍ତୁ, ମୋ ପିଠାଟି ଭଲ ଭାବରେ ହେଇସାରିଲାଣି। ଭଲ କଲର୍ ମଧ୍ୟ ଆସି ସାରିଲାଣି। ଦେଖନ୍ତୁ, କେତେ ସୁନ୍ଦର ସେ ଦେଖାଯାଉଛି। ଦେଖା ଯେମିତି ଯାଉଛି, କେତେ ସଫ୍ଟ ମଧ୍ୟ ହୋଇଛି। ଏବେ ଆମେ ପିଠାଟିକୁ ଗୋଟେ ଛୁରା ସାହାଯ୍ୟରେ କାଟିଦେବା। ଦେଖନ୍ତୁ, କେତେ ଭଲ ଭାବରେ ସେ କଟି ଯାଉଛି। ପିଠାଟି କେତେ ସଫ୍ଟ ଅଛି। ମୋର ରେଡ଼ି ହୋଇଗଲା କଡ଼େଇ ପିଠା। ଆପଣ ବି ଚାହିଁଲେ ଘରେ ବସିକି ମୋ ପରି କଡ଼େଇ ପିଠା ଅତି ସହଜରେ ବନେଇ ପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।